ବହୁତ ଭଲ ଜିନିଷ ଏଇଟା ହେଲା ଯେ କି ଏତେ ଦିନ ପରେ ହେଲା ଏଇଟା ଯେ ଆଗରୁ ବହୁତ ଆଗରୁ ଏଇଟା ହେବାର ଥିଲା ଯେ କି ଏଇଟା ହେଲେ ହିଁ ଆଗକୁ ପିଲାମାନେ ଆହୁରି ଭଲ ଚାନ୍ସ ବି ପାଇବେ କର୍ପୋରେଟ୍ ସେକ୍ଟରରେ ପିଲାଙ୍କ ପାଇଁ ଜବ୍ ପାଇଁ ବି କିଛି ଆସିବ ସେମାନେ ବି ନିଜର ଟିମ୍ କରିବାକୁ ଚାହିଁବେ ଆଗକୁ ଆହୁରି ଭଲ ମ୍ୟାଚ୍ ବି ହେବ ଏଇଟା ବି ବହୁତ ଭଲ ଜିନିଷ ଗୋଟେ ହେଲା ଏଇଟା ମୁଁ ଚାହୁଁଛି ଏଇଟା ଆଗକୁ ଆହୁରି ଅଲଗାମାନେ ବି ଆହୁରି କିଛି କରନ୍ତୁ ଏଇଟା ଯେଉଁଟାକି ଆମ ଓଡ଼ିଶା କ୍ରିକେଟ୍ ପାଇଁ ଭଲ ଏଇଟା ସେମିତି କେହି ଖାସ୍ ପରଫର୍ମାନ୍ସ କରିନାହାନ୍ତି ଯେଉଁଦ୍ୱାରା କି ସେମାନେ ନେଇନାହାନ୍ତି ତ ଆମକୁ IPL ଖେଳିବାକୁ ହେଲେ ଭଲ ପରଫର୍ମ କରିବାକୁ ପଡ଼ିବ ନ୍ୟାସନାଲ୍ ଲେବୁଲ୍ ହଉ ରଞ୍ଜି ଟ୍ରଫି ହଉ ଦିଲୀପ ଟ୍ରଫି ହଉ ସବୁଥିରେ ଭଲ ପରଫର୍ମ କଲେ ହିଁ IPL ଯିବାକୁ ଆମକୁ ଚାନ୍ସ ମିଳିବ ତ ତା ପାଇଁ ଆମ ପିଲାମାନେ ବି ଆଗକୁ ପ୍ରିପେୟାର ହେବା ଦରକାର ଯେ ଏଇ ଟାଇପ୍ର ମ୍ୟାଚ୍ ଅଛି ଆମକୁ ୟା ପାଇଁ ପ୍ରିପେୟାର ହେଇକି ହିଁ ଖେଳିବାକୁ ପଡ଼ିବ ଗୋଟେ ଆଗକୁ ହେଲେ ଆହୁରି ଭଲ ହେବ ବୋଲି ମୁଁ ଭାବୁଛି ନିଶ୍ଚିତ ଯେତେ ଟୁର୍ଣ୍ଣାମେଣ୍ଟ ହେବ ଯେତେ ମ୍ୟାଚେସ୍ ଖେଳିବେ ଲିଗ୍ ମ୍ୟାଚେସ୍ ଖେଳିବେ ହେଲେ କ୍ରିକେଟର ମାନ ବଢ଼ିବ କାରଣ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ଆସିବ ଆମେ ଖାଲି ନେଟ୍ସ କଲେ ବା ଇଏ କଲେ ସେଇଟା ହେବନି ଯେତେ ଟୁର୍ଣ୍ଣାମେଣ୍ଟ ଆୟୋଜକ ସେଥିପାଇଁ ସବୁବେଳେ ଆୟୋଜକମାନଙ୍କୁ ଆମେ ଧନ୍ୟବାଦ ଦେଇଥାଉ କାରଣ ତାଙ୍କରି ଯୋଗୁଁ ହିଁ କିଛି କିଛି ଟୁର୍ଣ୍ଣାମେଣ୍ଟରୁ କିଛି ନୂଆ ପିଲା ବାହାରିଥାନ୍ତି ତେଣୁ ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି ଏବେ କର୍ପୋରେଟ୍ ସେକ୍ଟରରେ ଏଇଟା ଗୋଟେ ବଡ଼ କଥା ବହୁତ କମ୍ପାନୀମାନେ ଆମର କ୍ରିକେଟରମାନେ ଯେଉଁମାନେ କି ଭଲ ଜାଗାରେ ମାନେ ଗଭର୍ଣ୍ଣମେଣ୍ଟ ତ ଚାକିରି ନାହିଁ ତେଣୁ ସେମାନେ ଯେଉଁ ଚାକିରି ସେମାନଙ୍କୁ ଦେଇଛନ୍ତି ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜ୍ଞାପନ କରିବି ଆଉ ଏଇ ଟୁର୍ଣ୍ଣାମେଣ୍ଟ ହେବା ଦ୍ୱାରା ପିଲାମାନେ ବି ଫିଜିକାଲି ଆଉ ମେଣ୍ଟାଲି ଫିଟ୍ ରହିବେ ଆଉ କାମ ମଧ୍ୟ କରିବା ପାଇଁ ତାଙ୍କର ଆହୁରି ମନ ଭିତରେ ସ୍ପୃହା ଆସିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।